ଖୋଲିବ 600 ବର୍ଷର ରହସ୍ୟ। ହଁ ସାଙ୍ଗମାନେ, ପାଖାପାଖି 600 ବର୍ଷ ପରେ ଜଗନ୍ନାଥ ମନ୍ଦିରରେ ଥିବା ରତ୍ନଭଣ୍ଡାରକୁ ଖୋଲାଯିବ। ଏଥିନାଗି ହାଇକୋର୍ଟ ଦେଇଦେଇଛି ଅର୍ଡ଼ର। ପ୍ରତ୍ନତତ୍ତ୍ୱ ବିଭାଗଙ୍କ ସାମ୍ନାରେ ଏହି ରତ୍ନଭଣ୍ଡାରକୁ ଖୋଲାଯିବ 26-27 ତାରିଖ ଦିନ। ଆସନ୍ତା 26-27 ତାରିଖ ଦିନ ଏହି ରତ୍ନଭଣ୍ଡାର ଖୋଲାଯିବା ପାଇଁ ଅର୍ଡ଼ର ମିଳିଯାଇଛି। 600 ବର୍ଷ ଥିଲା ବନ୍ଦ ରହିଥିବା ଏହି ରତ୍ନଭଣ୍ଡାରରେ କିପରି ଅଳଙ୍କାର ରହିଛି, ରତ୍ନଭଣ୍ଡାରର ଘରର ଗୃହର ସ୍ଥିତି ଭଲ ଅଛି କି ନାହିଁ, ସେସବୁ ଜାଣିବା ପାଇଁ ଖୋଲାଯିବ ଏହି ରତ୍ନଭଣ୍ଡାର। ଆଗରୁ ମଧ୍ୟ ବାରମ୍ବାର ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ, କେବେ ବି ଏହି ରତ୍ନଭଣ୍ଡାର ଖୋଲିବାର କେହି ସଫଳ ହୋଇନଥିଲେ। 600 ବର୍ଷ ହେଲା ବନ୍ଦ ପଡ଼ିଥିଲା ଏହି ରତ୍ନଭଣ୍ଡାର। କୁହାଯାଏ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରରେ ମହଣ ମହଣ ସୁନା ରହିଛି ଆଉ ରତ୍ନଭଣ୍ଡାର ଭିତରେ ଜଗି ରହିଛନ୍ତି ଜଗନ୍ନାଥ ପ୍ରଭୁଙ୍କ ଜ୍ୱଳନ୍ତ ପ୍ରତିମା। ସେଥିପାଇଁ ଭିତରକୁ କେହି ବି ଯିବାକୁ ସାହସ କରିନଥାନ୍ତି। 600 ବର୍ଷ ପରେ ଅର୍ଡ଼ର ଦିଆଯାଇଛି। ଏବେ ମଧ୍ୟ ଟେକ୍ନୋଲୋଜି ବହୁତ ହାଇ ହେଲାଣି। ଦେଖାଯାଉ 26-27 ଦିନ କ'ଣ ହେବ। କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଏତେ ରହସ୍ୟ, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଧରି ପାରୁନାହାନ୍ତି। ଆଉ ଆମ ସାମ୍ନାକୁ ଆଉ ଗୋଟେ ବହୁତ ବଡ଼ ରହସ୍ୟରେ ଏବେ ଖୋଲା ହେବ, ଯେଉଁଟାକି 26-27 ଦିନ ଖୋଲା ହେବ ରତ୍ନଭଣ୍ଡାର। ଆଗରୁ ରାଜାମାନେ ମଣ ସୁନା ଯୁଦ୍ଧରୁ ଜିତି ଆଣୁଥିଲେ ଆଉ ରତ୍ନଭଣ୍ଡାର ସିନ୍ଧୁକରେ ଭରି ରଖିଦେଉଥିଲେ। ସେଥିପାଇଁ ସେଇ ସୁନା ଗୁଡ଼ିକ ଆଜି ପର୍ଯ୍ୟନ୍ତ ସେଠାରେ ଗଚ୍ଛିତ ହୋଇ ରହିଛି। ଆପଣ ମଧ୍ୟ ଜାଣିଥିବେ, ଭାରତର ପଦ୍ମନାଭ ମନ୍ଦିରରୁ ମଧ୍ୟ ଥରେ ବହୁତ ସୁନା ବାହାରିଥିଲା। ଏବେ ଆମ ଜଗନ୍ନାଥ ମନ୍ଦିରର ପାଳି। 26-27 ତାରିଖ ୟାର ରାଜ ମଧ୍ୟ ଉଠିଯିବ। ରତ୍ନଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବାହାର ଘର, ଭିତର ଘର। ବାହାର ପ୍ରଥମ ଦୁଇଟି ଘର ଭିତରେ ଜଗନ୍ନାଥ ମନ୍ଦିର ପ୍ରତିଦିନ ପିନ୍ଧୁଆ ଅଳଙ୍କାର ଆଉ ସୁନାବେଶରେ ପିନ୍ଧୁଆ ଅଳଙ୍କାର ରହିଛି। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଭିତର ଘର କେବେ ବି ଖୋଲାଯାଇ ନାହିଁ। ଦେଖାଯାଉ କ'ଣ ହେବ ଏଇ ରହସ୍ୟ। ତ ଆପଣମାନେ ମଧ୍ୟ ଏକ୍ସାଇଟେଡ଼ ଥିବେ। ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ସାଙ୍ଗମାନେ ଜାଣିପାରିବେ କି 26 ତାରିଖ ଦିନ ଆମ ସାମ୍ନାରେ ଖୋଲାଯିବ ଆଉ ଗୋଟିଏ ରାଜ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓ ସେଥିପାଇଁ।